କରୋନା ପୂର୍ବରୁ ଆମେ ଗୋଟେ ଏଜୁକେସନାଲ କ୍ୟାଲେଣ୍ଡର ସମସ୍ତ ବିଭାଗ ପାଇଁ କରିବା ପାଇଁ ଅଲରେଡ଼ି ଆମେ ସ୍ଥିର କରିଥିଲୁ, କିନ୍ତୁ 2 ବର୍ଷ କରୋନା ପାଇଁ ତ ସେ ପ୍ରକ୍ରିୟା ହୋଇପାରିଲାନି। କିନ୍ତୁ ଚଳିତ ଥର ଯେହେତୁ ଆମର ଶିକ୍ଷାବର୍ଷ ଖୋଲିବା ପରେ 17 ତାରିଖରେ ଯେତେବେଳେ ଖୋଲୁଛି, ଆମେ ପ୍ରଥମେ ସେହି ଅନୁସାରେ କିପରି ଭାବରେ ଆମକୁ ସ୍କୁଲ କ୍ଲାସରୁମକୁ ଆଗକୁ ନିଆଯିବ ସେଥିପାଇଁ ଏକ ମାର୍ଗଦର୍ଶିକା ଆଉ ସେବା ତରଫରୁ ଦିଆହେଇଛି। ସେହି ଅନୁସାରେ ଆମର ଯେଉଁଟା ରିଭ୍ୟୁ ବୈଠକ ନେଇଥିଲେ ସେଥିରେ ନିଷ୍ପତ୍ତି ହୋଇଥିଲା। ପ୍ରଥମ କଥା ହେଉଛି ହେଡ଼ମାଷ୍ଟରମାନେ ପ୍ରଥମ ଦିନ ବୈଠକ ନେବେ, ସମସ୍ତ ଶିକ୍ଷକମାନଙ୍କର ବୈଠକ ନେବେ ଏବଂ କ୍ୟାଲେଣ୍ଡରଟିକୁ ତିଆରି କରିବେ। ସେଥିରେ ବିଶେଷ ଭାବରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ଆମର ଗଠନ ହେଉଛି ସ୍କୁଲ ଗୁଡ଼ିକ ଅଛି ସେମାନଙ୍କ ପାଇଁ କରାହେବ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି ଆମର ରିକଭରି କ୍ଲାସ୍ଟି ଅଛି ଯେଉଁଟାକୁ ଆମର କଣ୍ଟିନ୍ୟୁ ହେଉଛି, ଆମେ ଏ ବର୍ଷ ତମାମ ତାକୁ ପଢ଼ାଇବା ପାଇଁ ଚାହୁଁଛୁ। ଏବଂ କ୍ଲାସ୍ ଗୁଡ଼ିକ କାହାର କେଉଁ କ୍ଲାସ୍ ରହିବ କିପରି ଭାବରେ ରହିବ ତାକୁ ନୋଟିସ୍ କରିକି ନୋଟିସ୍ ବୋର୍ଡ଼ରେ ମଧ୍ୟ ମାରିବେ, ପିଲାମାନେ ମଧ୍ୟ ପିରିୟଡ଼ ସମ୍ପର୍କରେ ଅବଗତ ହେବେ। ଏଇ ଭିତରେ ଆପଣଙ୍କର ଗୋଟେ ଟେଷ୍ଟ ଆମେ କରିଥିଲୁ, ଆପଣ ଜାଣିଛନ୍ତି ଯେଉଁ ପିଲାମାନଙ୍କର କମ୍ ମାର୍କ ଥିବ ଯେଉଁମାନଙ୍କର ଅଛି ତାଙ୍କୁ ଗୋଟେ କାଟାଗୋରି କରି ତାଙ୍କ ପାଇଁ ସ୍ୱତନ୍ତ୍ର କିପରି ଭାବରେ ଦୃଷ୍ଟିଭଙ୍ଗୀ ଦିଆଯିବ ଦେଖାଯିବ। ଯେଉଁମାନଙ୍କର ଭଲ ମାର୍କରେ ଅଛନ୍ତି ଭଲ ଷ୍ଟୁଡେଣ୍ଟ ତାଙ୍କ ପାଇଁ କିଛି କିପରି ଭାବରେ କ୍ରିଏଟିଭ କଥା କିଛି କରାଯାଇପାରିବ ତାକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, କିପରି ଭାବରେ ତାଙ୍କର କ୍ରିଏଟିଭନେସ୍ଟା କିପରି ଭାବରେ ଡେଭଲପ୍ କରିପାରିବ, ତାଙ୍କୁ କୁଇଜ୍ କଥା ତାଙ୍କ ସହିତ କୁଇଜ୍ ପ୍ରତି କଥା କୁହାଯିବ, ଷ୍ଟୋରି କଥା ତାଙ୍କୁ କୁହାହେବା ପାଇଁ କୁହାଯିବ। ତେଣୁ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ତି ଆଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ଗୋଟେ କାଟାଗୋରି କରାଯାଇ, ଯେଉଁମାନେ କମ୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ଗଠନ କରାହେବ ଏବଂ ଟିଚରମାନଙ୍କୁ ଫୋକସ୍ ଦିଆଯିବ ଯେଉଁମାନେ କମ୍ ଆଭରେଜ୍ର ପିଲାମାନେ ଅଛନ୍ତି, କମ୍ ଲୋ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଅଛନ୍ତି ମାର୍କ ଯେଉଁଟାକୁ ହୋଇଛି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଫୋକସ୍ ଦେବା ପାଇଁ ଟିଚରମାନଙ୍କୁ ଗଠନ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯିବ। ଏହିପରି ଭାବରେ ଏକ କାର୍ଯ୍ୟ ଖସଡ଼ା ସମସ୍ତଙ୍କୁ ଘଟଣା ଯେଉଁ ଦିଆଯାଇଛି ଯେଉଁଟାକି ଆମର ସେସନ୍ସ ଆରମ୍ଭ ହେଲା ପରଠାରୁ ଆରମ୍ଭ ହେବ। ନାଇଁ ଆପଣମାନେ ଜାଣିଛନ୍ତି ସେଇଟାକୁ ଗୋଟେ ଅଲରେଡ଼ି ଗୋଟେ ଟେଣ୍ଡର ପ୍ରକ୍ରିୟା ଭିତରେ ଥଟଲା, ସେ କାର୍ଯ୍ୟକ୍ରମ ସରିଛି, ଗତକାଲି ଫାଇନାନ୍ସିଆଲ ବିଡ୍ ତାଙ୍କର ଖୋଲା ହୋଇଛି, ଖୁବ୍ ଶୀଘ୍ର ତାକୁ ଦେବାର ଆମେ ବ୍ୟବସ୍ଥା କରୁଛୁ। ତ ଆମେ ତ ଆଶା କରିବା ଯେହେତୁ ପରୀକ୍ଷା ବି ଏବେ ଆମର ସରିଲା, 15 ବେଳକୁ ଘଟଣା ହେଉଛି ଆମର ଫାର୍ଷ୍ଟ ଫେଜ୍ର ପରୀକ୍ଷାଟି ଘଟଣା ଲାଷ୍ଟ ସରିବ, କିନ୍ତୁ ଯେଉଁ ପରୀକ୍ଷା ଗୁଡ଼ିକ ସରିଛି ଖାତା ଦେଖା ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଆମେ ଆଶା କରିବା ନିଶ୍ଚିନ୍ତ ଭାବରେ ଜୁଲାଇ ଶେଷ ଭିତରେ କିପରି ଭାବେ ରେଜଲ୍ଟ ବାହାର କରାଯାଇପାରିବ ସେଥିପାଇଁ ଆମେ ଘଟାଉଛୁ ଆଶା କରିବା, କିନ୍ତୁ ପରୀକ୍ଷା ତ ସରିଛି ଖାତା ଦେଖା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଯାଇଛି, କି ଆସୁଛନ୍ତି ଆସୁନାହାନ୍ତି ଏମିତି ଖବର ମୋ ପାଖେ ନାହିଁ, ଦେଖିବା।